ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। 4:30ରୁ ଉଠିକିନି ଝାଡ଼ୁ କରିକିନି ଗାଧୋଇ ପାଧେଇକିନି ଆସି ସାରିଲେଣି। ଏବେ ଠାକୁର ପୂଜା କରିବା। ପିଲାମାନେ ଶୋଇଛନ୍ତି। ମୋ ମାନୁ ଏପଟେ ଶୋଇଛି। ସବୁବେଳେ ମାଆଙ୍କ ପାଖରେ ଶୋଉଛି। ଝିଅ ଶୋଇଛି। ସବୁଦିନ ଯଦି ରାତି 4ଟାରୁ 5ଟାରୁ ପୂଜା କରେ ବହୁତ ଭଲ। ଆଉ ଏଇଟା କାର୍ତ୍ତିକ ମାସ ଚାଲିଛି। ଆଉ 4ଟା କି 5ଟା ତ ହେଉନି। ମୋ ଝିଅ ଛୋଟ ପିଲା, ସେ ତ କରେଇ ଦେଉନି। ସେଥିଲାଗି ସେ ଉଠି ପଡ଼ୁଛି। ମୁଁ ଏନାକେ ଆମର ତଥାପି 6ଟା ହେଇଗଲାଣି ଟାଇମ୍। ଆଉ ଚାଲନ୍ତୁ ପୂଜା କରିବା। ଏବେ ଝାଡ଼ୁ କରିସାରିଲି। ଏ ପୋଛା ମାରିଦେଉଛି। ସବୁଦିନ ଠାକୁର ଘର ପୋଛା ମାରେ। ମୁଁ ସଜାଡ଼ିକିନି ଥାଳିରେ ନେଉଛି। ସୂର୍ଯ୍ୟଙ୍କୁ ପାଣି ଦେବି, ଆଉ ତୁଳସୀ ମାଆଙ୍କୁ ପୂଜା କରିବି। ଆଉ ବେଲ ଗଛ ବି ପୂଜା କରିକିନି ଆସିବି। ଆଗ ପଦାରେ ପୂଜା କରିକିନି ଆସିବି। ବେଲ ଗଛକୁ ସବୁଦିନ ପୂଜା କଲେ ବେଲ ଗଛରେ କୁହନ୍ତି ମା ଲକ୍ଷ୍ମୀ ଅଛନ୍ତି। ସବୁବେଳେ ମୁଁ ଚେଷ୍ଟା କରେ 4ଟାରୁ ଉଠିକିନି ପୂଜା କରିବା ପାଇଁ, ହେଲେ ଉଠି ହୁଏନି। ଲେଟ୍ ହେଇଯାଏ। କେତେବେଳେ ଝାଡ଼ୁ ଝପଟ ଲେଟ୍, କେତେବେଳେ ଝିଅ ଉଠି ପଡ଼େ। ସବୁଦିନ ମୋର ପୂଜା ଏମିତି ହିଁ। ଆଉ ଟିକେ ଫୁଲ, ଟିକେ ଗଙ୍ଗା ଜଳରେ ଛିଞ୍ଚିକିନି ସ୍ନାନ କରିବା। ଆମେ ଯେମିତି ମାନେ ଯାହାହେଲେ ଆମେ ଯେମିତି ଗାଧଉଛନ୍ତି, ଭଗବାନଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇବା। ଆଉ ତୁଳସୀ ପତ୍ରରେ ଯଦି ପକେଇକିନି ବି, ଯଦି ଗଙ୍ଗା ଜଳ ନଥିବ, ତୁଳସୀ ପତ୍ର ପକେଇକିନି ବି ସ୍ନାନ କରାଇବେ। ଛିଞ୍ଚିକିନି ପାଣି ଦେଇକିନି, ମାନେ ଫୁଲରେ ସବୁବେଳେ ଛିଞ୍ଚିବେ, ଦୁବରେ ନୁହଁ। ସମସ୍ତଙ୍କୁ ଦୁବରେ କଲେ ଭଲ ନୁହଁ, ଫୁଲରେ କଲେ ସମସ୍ତେ ପାଇବେ। ଗଣେଶଙ୍କର ଦୁବ, ମା ଲକ୍ଷ୍ମୀଙ୍କର ଦୁବ। ସବୁଦିନ ଚନ୍ଦନ, ସିନ୍ଦୁର ଆଉ ଫୁଲ, ଆଉ ଟିକେ ଠାକୁରଙ୍କୁ ପାଣି, ଆଉ ଟିକେ ଭୋଗ ଲଗେଇଦିଏ। ଆଉ କିଛି ନାହିଁ। ଏମିତି ହିଁ ଆମେ ପୂଜା କରୁଛୁ। ଦୁଇ ଯା ଯାଙ୍କ, ସିଏ କ'ଣ ମୁଁ କ'ଣ।
ବାଏ କରିଦେଲି ବାଏ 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 କର ବାଏ ବାଏ। ଝିଅ ଏବେ ଖାଇସାରିଲାଣି ଆଉ ତାକୁ ଡ୍ରେସ୍ ପିନ୍ଧେଇଦେଲି ତେଲ ଟିକେ ଲଗେଇଦେଲି ତାର ଯେହେତୁ ଚୁଟି ଅଧିକା ତା ଚୁଟି ମୁଣ୍ଡ କୁଣ୍ଡେଇଦେଲି। ଆଜି ଆମର ଗ୍ୟାସ୍ ସରିଯାଇଛି ଚୁଲି ଲାଗିଛି ଚୁଲିରେ ଭାତ ବସିଛି ଅଟା ଦଳିକିନି ଆଣିଛି ପରଟା ଦୁଇଟା କରିବି ଆଉ ରୁଟି ଦୁଇଟା କରିବି ବାପାଙ୍କ ପାଇଁ। ପରଟାଟା ପିଲାମାନେ ଟିଫିନରେ ନେବେ ବନ୍ଧାକୋବି ଭଜା ଆଉ ପରଟା ସ୍କୁଲ ନେବେ। ଚୁଲି ସିନା ଫୁଙ୍କି ଫୁଙ୍କି କରିବ କଷ୍ଟ ହେଲେ କିନ୍ତୁ ରୋଷେଇ କଲେ ବହୁତ ଟେଷ୍ଟ ଲାଗେ ବହୁତ ଭଲ ଲାଗେ ବି ଖାଇବାକୁ। ଯେକୌଣସି ଜିନିଷ କରନ୍ତୁ ଆପଣମାନେ ବି ବହୁତ ଭଲ ଲାଗେ ଚୁଲିରେ। ଆଗକାଳ ତ ସମସ୍ତେ ଚୁଲିରେ ଏବେ ଗ୍ୟାସ୍ ତ ଆମର ସରିଯାଇଛି ସେ ନାହିଁ ଚୁଲିରେ କରୁଛୁ ଆଉ। ପଖାଳ ଭାତ ଖାଇକିନି ଯାଉନାହାନ୍ତି ସବୁଦିନ ରୋଷେଇ କଲେ ଖାଉଛୁ ଶାଗ ବନ୍ଧାକୋବି ଭଜା ଡାଲି ଭାତ। ଏ ପିଲାମାନେ ଖାଉଛନ୍ତି ଲିପି ଖୁଆଇଦେଉଛି ଟାଇମ୍ ହେଲାଣି। ରାଗରା ଆଉ ପାଟି ଘା ହେଇଛି। ଛାଡ଼ିଦିଅ କାନ୍ଦିବ। ସାଙ୍ଗମାନେ ଦେଖନ୍ତୁ ଏଇଟା ଆମ ବାରିର କାନ୍ଦିଆ ଗଛ ଅଛି କାନ୍ଦିଆ ଦିଟା ଆଣିଥିଲି ଗଛରୁ ଆଉ କାନ୍ଦିଆ ଦିଟାକୁ ଭଲ ଭାବରେ ଧୋଇଦେଲି ଆଉ ତାକୁ ଛଡ଼େଇଦେଲି ଆଉ ଟିକେ ପଖାଳ ଭାତରେ ଖାଇବା ବହୁତ ଭଲ ଲାଗିବ ଖଟା ଖଟା। ସେଥିଲାଗି ମୁଁ ଆଗ କାନ୍ଦିଆ ପାଗଟା କରୁଛି ସିଆଡ଼ୁ ମାଆ ଗାଧେଇକିନି ଆସୁଛନ୍ତି ଆଉ ଶାଶୁ ବୋହୂ 3 ଜଣ ଯାକ ମିଶିକିନି ଖାଇବୁ। ଏମିତି ମୁଁ ତାକୁ କାଟିଦେଲି କାଟି ଦେଇକିନି ସେଥିରେ ଟିକେ ଲୁଣ ଲଙ୍କା ଆଉ କଞ୍ଚା ଲଙ୍କା ଦୁଇଟା ମନ୍ଥି ଦେଲି ଆଉ ତାକୁ ଏମିତି ଟିକେ ଗୋଳେଇ ଦେଲି ଭଲସେ। ଚାଲ ଏବେ ଭାତ ଖାଇବା ଆଉ ହେଇଗଲା କାନ୍ଦିଆ ପାଗ ଆଉ। ଶାଗ ବନ୍ଧାକୋବି ଭଜା କାନ୍ଦିଆ ଆଉ ଦଳାଦୁଳି ଆଉ ପଖାଳ ଭାତ ଆସ କିଏ ଖାଇବ। ସମସ୍ତେ ମିଶିକିନି ଭାତ ଖାଉଛୁ। କାନ୍ଦିଆ ଖାଉଛି କାନ୍ଦିଆ କେମିତି ଖାଉଛି ସିଏ। ଆମର ଅଛି ତମେ ଖା। ସାଙ୍ଗମାନେ ଏବେ ମୋର ସବୁ କାମ ସରିଲା ଏବେ ଆମେ ପଖାଳ ଖାଇକିନି ଉଠିଲୁ ଶାଶୁ ବୋହୂ 3 ଜଣ ଯାକ ଆଉ ଭାତରେ ଟିକେ ଖଟା ନହେଲେ ଭଲ ଲାଗିବ ସେଥିଲାଗି ମୁଁ ଆଜି ଆପଣମାନଙ୍କୁ ଦେଖାଉଥିଲି କାନ୍ଦିଆ ପାଗ କେମିତି କାନ୍ଦିଆ ମୁଁ ଦଳିଥିଲି ଆଉ ଖାଇଲୁ 3 ଜଣ ଯାକ ମିଶିକିନି ବହୁତ ଭଲ ଲାଗିଲା ଖଟା ଖଟା ରାଗ। ଏବେ ମୁଁ ରଖୁଛି ବାଏ ବାଏ।